ଶୀତୁଆ ଶୀତୁଆ ସକାଳରେ ଗରମ ଗରମ କାଞ୍ଜିର ମଜା କିଛି ନିଆରା। ଆଜି ଆମେ ପ୍ରସ୍ତୁତ କରିବା ଅରୁଆ ଚାଉଳ ଖୁଦ ଓ ପେଜ କିଛି ପନିପରିବାରେ କାଞ୍ଜି। ଏମିତି ମୁଁ କିଛି ଅରୁଆ ଚାଉଳ ଖୁଦକୁ ନେଇଛି ଏବଂ ଏଥିରେ କିଛି ପାଣି ଦେଇ 30 ମିନିଟ୍ ଯାଏଁ ତାକୁ ଭିଜେଇ ରଖିବି। କାଞ୍ଜି ପ୍ରସ୍ତୁତ କରିବା ପାଇଁ ଏବେ ମୁଁ ଗୋଟେ ବଡ଼ ବେଲାରେ ଗୋଟେ ବେଲା ପେଜ ନେଇଛି। ଏହା 2 ଦିନର ପେଜ। କାଞ୍ଜିକୁ ଖୁବ୍ କମ୍ ସମୟରେ କେମିତି ବନେଇବା ମୁଁ ଆଜି ସେହି ପ୍ରଣାଳୀଟି ଆପଣମାନଙ୍କୁ କହିବି। ଏବେ ମୁଁ କାଞ୍ଜି ବନେଇବା ପାଇଁ ଗୋଟେ ବଡ଼ ଡେକ୍ଚିଟିଏ ନେଇଛି ଏବଂ ସେହି ଡେକ୍ଚିରେ ସବୁତିକ ପେଜ ଦେଲି। ଭିଜେଇ ରଖିଥିବା ଅରୁଆ ଚାଉଳ ଖୁଦକୁ ମଧ୍ୟ ଦେଲି। ଖୁବ୍ କମ୍ ସମୟରେ ବନେଇବା ପାଇଁ ଏହି ଟ୍ରିକ୍ଟିକୁ ମୁଁ ଆପଣେଇଛି। ଏଥିରେ ଅରୁଆ ଚାଉଳ ଖୁଦ ଗୁଡ଼ିକ ଦେବା ପରେ ପେଜ ଏବଂ ଖୁଦ ପାଇଁ ଯେତିକି ଆବଶ୍ୟକ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଲି ଏବଂ ଏଥିରେ କିଛି ହଳଦୀ ଦେଲି। ପେଜ ଏବଂ ଖୁଦକୁ ବିନା ପରିବା ଦେଇ ଅଲଗା କରି ଫୁଟେଇବା। ପେଜ ଏବଂ ଖୁଦକୁ ଖୁଦ ଫିଟିବା ଯାଏଁ ଫୁଟେଇବା। କାଞ୍ଜି ପ୍ରସ୍ତୁତ କରିବା ପାଇଁ ଘରେ ଯାହା ବି ପରିବା ଥିଲା ମୁଁ ସେହି ସବୁ ପରିବା ନେଇଛି। ଅମୃତଭଣ୍ଡା କିଛି ନେଇଛି ଏବଂ ବାଡ଼ି ପୋଇ କିଛି ନେଇଛି। ଗୋଟେ ବଡ଼ ମୂଳାକୁ ଏହିପରି 3 ପିସ୍ କରି କାଟିଛି ଏବଂ ମୁଁ ଆଳୁ ନେଇଛି। କିଛି କଖାରୁ ନେଇଛି। 2ଟି ଛୋଟ ଛୋଟ ବାଇଗଣ ଏବଂ 2ଟି ଟମାଟୋ ନେଇଛି। ମୁଁ କାଞ୍ଜିରେ ଆଳୁ ପକେଇଛି। ଆପଣ ଚାହିଁବେ ତ ଆଳୁ ପକେଇ ପାରିବେ, ନହେଲେ ଆଳୁକୁ ସ୍କିପ୍ କରିପାରିବେ। କାଞ୍ଜିରେ କୁନ୍ଦୁରି ଆଉ ଶିମ୍ବ ପଡ଼ିଲେ ମଧ୍ୟ ଭଲ ଲାଗେ, କିନ୍ତୁ ଯେହେତୁ ମୋ ପାଖରେ ନଥିଲା, ଯାହା ଘରେ ଥିଲା ମୁଁ ସେହି ପରିବାରେ ହିଁ କାଞ୍ଜି ପ୍ରସ୍ତୁତ କରିବି। ଏବେ ମୁଁ ଏହି ସବୁ ପରିବାକୁ ପ୍ରେସରରେ ସିଝେଇବି, କାରଣ ପେଜ ଏବଂ ଖୁଦରେ ସିଝେଇଥିଲେ ବହୁତ ସମୟ ଲାଗିଥାନ୍ତା। ଗୋଟାଏ ସିଟି ଦେବା ଯାଏଁ ଏହି ସବୁ ପରିବାକୁ ମୁଁ ପ୍ରେସରରେ ସିଝେଇବି। ପରିବା ଗୁଡ଼ିକ ସିଝିବା ପାଇଁ ଯେତିକି ଆବଶ୍ୟକ ସେତିକି ପାଣି ଦେଲି ଏବଂ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଲି, କାରଣ ପେଜ ଏବଂ ଖୁଦରେ ମଧ୍ୟ ଲୁଣ ଦିଆଯାଇଛି। ଏଥିରେ ବିନା ହଳଦୀରେ ମୁଁ ଗୋଟାଏ ସିଟି ଦେଇ ଭଲ ଭାବରେ ସିଝେଇ ଦେଲି। ଏତିକି ସିଝିବାଟା ହିଁ ଠିକ୍, କାହିଁକି ନା ଏହି ପରିବା ସିଝାକୁ ଆମେ ଖୁଦ ଏବଂ ପେଜରେ କିଛି ସମୟ ସିଝେଇବା। ଏହି ସବୁ ପରିବା ଗୁଡ଼ିକ ମୁଁ ଖୁଦ ଏବଂ ପେଜରେ ଆଡ୍ କରିଦେଲି। ଏହା ଭଲ ଭାବରେ ଗୋଟେ ଥର ଫୁଟିଯିବା ପରେ ଟମାଟୋ ଏବଂ ବାଇଗଣକୁ ସେଥିରେ ପକାଇବା। ମୁଁ ଗୋଟାଏ ବଡ଼ ଆମ୍ବୁଲକୁ 2 ପିସ୍ କରି ନେଇଛି ଏବଂ 4ରୁ 5ଟି କଞ୍ଚା ଲଙ୍କାକୁ ଫାଳ ଫାଳ କରି ନେଇଛି। ଏବେ ଏହି ସବୁକୁ ଫୁଟୁଥିବା ପେଜ, ଖୁଦ ଆଉ ପରିବାରେ ଆଡ୍ କରିଦବା ଏବଂ ଏହି ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଛୁଙ୍କ ଦେବା ପାଇଁ ମୁଁ ନେଇଛି କିଛି ରସୁଣ, କିଛି ବାଡ଼ି ଭୃସଙ୍ଗ ପତ୍ର, 4ରୁ 5ଟି ଶୁଖିଲା ଲଙ୍କା ଏବଂ ଏହି ରସୁଣ ଗୁଡ଼ିକୁ ଦରକୁଟା କରି ମୁଁ ଛେଚିଦେଲି। ଏବେ କାଞ୍ଜିକୁ ଛୁଙ୍କ ଦବା। ଛୁଙ୍କ ଦବା ପାଇଁ ମୁଁ ଗୋଟେ କଢ଼େଇ ବସେଇଲି ଏବଂ ଏହି କଢ଼େଇରେ କିଛି ସୋରିଷ ତେଲ ନେଲି। ଆପଣ ଚାହିଁବେ ତ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଛୁଙ୍କ ଦେଲେ ଭଲ ବାସ୍ନା ଆସେ। ସେଥିପାଇଁ ମୁଁ କିଛି ସୋରିଷ ତେଲ ନେଲି ଏବଂ ତେଲ ଗରମ ହେବା ପରେ 5 ଫୁଟଣ କିଛି ଦେଲି। ଫୁଟଣ ଫୁଟିଯିବା ପରେ ଶୁଖିଲା ଲଙ୍କା ଦେଲି। ଲଙ୍କାର କଲର ଚେଞ୍ଜ ହବା ଯାଏଁ ଏହାକୁ ଭଲ ଭାବରେ ଫୁଟଣ ସହିତ ଭାଜୁଛି। ଏବେ ଲଙ୍କାର କଲର ଚେଞ୍ଜ ହେଇଗଲାଣି ଏବଂ ଛେଚିଥିବା ରସୁଣକୁ ଆଡ୍ କଲି। ରସୁଣ ଗୁଡ଼ିକ ହାଲକା ବାଦାମୀ ରଙ୍ଗ ହବା ଯାଏଁ ଏହାକୁ ଭଲ ଭାବରେ ଫୁଟଣ ଏବଂ ଶୁଖିଲା ଲଙ୍କା ସହିତ ଭାଜୁଛି। ରସୁଣ ଛେଚା ଗୁଡ଼ିକ ହାଲକା ବାଦାମୀ ରଙ୍ଗ ହବା ଯାଏଁ ଏହିପରି ଭାଜିବି ଏବଂ ଏହା ପରେ ବାଡ଼ି ଭୃସଙ୍ଗ ପତ୍ର ଦେଲି। କାଞ୍ଜିରେ ଛୁଙ୍କଟି ହେଉଛି ମେନ୍। ଯଦି ଛୁଙ୍କଟି ଜଳିଯାଏ ତାହେଲେ ଭଲ ଲାଗେନି।
ସେଥିପାଇଁ ଧ୍ୟାନ ରଖିବେ ରସୁଣ ଏବଂ ଫୁଟଣ ଯେମିତି ଜଳି ନଯାଏ। ଏବଂ ତେଲ ଯଦି କମ ଲାଗେ ତାହେଲେ ତେଲ ମଧ୍ୟ ଆପଣ ଏହି ସମୟରେ ଆଡ୍ କରିପାରିବେ। ଏବେ ଛୁଙ୍କଟି ସଠିକ ଭାବରେ ହୋଇଗଲାଣି। ଏବେ ଆମେ ସିଝିଥିବା କାଞ୍ଜିକୁ ଏଥିରେ ଦେଇଦବା। କାଞ୍ଜିଟିକୁ କେୟାରଫୁଲି ଏଥିରେ ଢାଳିବେ, କାରଣ କାଞ୍ଜିଟି ଗରମ ଥାଏ। ଏବଂ କାଞ୍ଜି ଗୁଡ଼ିକ ଦେବା ପରେ ଭଲ ଭାବରେ ଏହି ଛୁଙ୍କଟିକୁ ମିଶେଇ ଦବା। ଛୁଙ୍କକୁ ଭଲ ଭାବରେ ମିଶେଇବା ପରେ ଏବେ କିଛି ସମୟ ପାଇଁ ଏହାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେବା। ଏହା ଦ୍ୱାରା ଛୁଙ୍କଟି ଭଲ ଭାବରେ କାଞ୍ଜି ସହିତ ମିଶି ଯାଇଥାଏ। କାଞ୍ଜିର ଫ୍ଲେଭରଟି ବହୁତ ଭଲ ଆସେ। ଆପଣ ଥରେ ଏହିପରି କାଞ୍ଜି ପ୍ରସ୍ତୁତ କରି ଦେଖନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆପଣ ଚାହିଁବେ ତ ଅରୁଆ ଚାଉଳ ଖୁଦକୁ ନ ଭିଜେଇ ମଧ୍ୟ ଡାଇରେକ୍ଟ ସିଝେଇ ପାରିବେ, କିନ୍ତୁ ସେଥିପାଇଁ ବହୁତ ସମୟ ଲାଗେ। ସେଥିପାଇଁ ମୁଁ 30 ମିନିଟ ପାଇଁ ଅରୁଆ ଚାଉଳ ଖୁଦକୁ ଭିଜେଇଥିଲି। କାଞ୍ଜିର ବାସ୍ନାଟି ବହୁତ ଭଲ ଆସିଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କାଞ୍ଜି ଗୁଡ଼ିକ ଥଣ୍ଡା ହେବା ପରେ ସାଧାରଣତଃ ବହଳିଆ ହେଇଯାଇଥାଏ। ସେଥିପାଇଁ ଆପଣ ଗରମ ପାଣି କରି ମଧ୍ୟ ମିଶେଇ ପାରିବେ। ଆଜିର ଏହି କାଞ୍ଜିର ପ୍ରସ୍ତୁତ ପ୍ରଣାଳୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଅବଶ୍ୟ ଦେବେ। ଏହିପରି ଖୁଦ କାଞ୍ଜିକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଏକ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।